ବର୍ତ୍ତମାନ ଯିବା କୋରାପୁଟକୁ। କୋରାପୁଟର ବସ୍ ଷ୍ଟାଣ୍ଡରେ କିଭଳି ଚାଲିଛି ପୂଜା ଅର୍ଚ୍ଚନା ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଗୋପାଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋପାଳ, ବର୍ତ୍ତମାନ ବସ୍ ଷ୍ଟାଣ୍ଡର ଚିତ୍ର କ'ଣ ରହିଛି, କିଭଳି ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି? ଷୋଳଂ କପାଳଂ ନୁ ଶିରହ କୃପାଣ ବିବ୍ରତି କରେହି ମୁଣ୍ଡ୍ରାଂଶୁ ମଣ୍ଡିତା ଧୟା ଚାମୁଣ୍ଡା କୃଷ୍ଣ ବିଗ୍ରହା। ଆଜି ନବମୀ, ଆର୍ ନବମୀରେ ବର୍ତ୍ତମାନ ଆମେ କୋରାପୁଟ ଚିତ୍ର ଦେଖିବୁ। ସହଯୋଗୀ ସନ୍ତୋଷଙ୍କୁ ମୁଁ କହିବି, ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଇଏ ହେଉଛି କୋରାପୁଟ ବସ୍ଷ୍ଟାଣ୍ଡ ବଜାରରେ ଯେଉଁ ରହିଛି। ଦୀର୍ଘ ବର୍ଷ ଧରିକି ବର୍ତ୍ତମାନ ଏଠି ପୂଜା ଅର୍ଚ୍ଚନା କରାଯାଏ। ଇଏ ହେଉଛି କୋରାପୁଟ ଘରୋଇ ବସ୍ ମାଲିକ ସଂଘ ତରଫରୁ ଏଠି କାର୍ଯ୍ୟକ୍ରମ କରାଯାଏ, ଆଉ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଏଠି ସାମିଲ କରାଯାଏ। ନୀତିକାନ୍ତ ଯାହା ଅଛି, ବିଧିବିଧାନ ଯାହା ବି ଅଛି, ଯେଉଁ ଚିତ୍ର ଅଛି, ତ ତାକୁ ଧରିକି ବର୍ତ୍ତମାନ ଏଠି ସବୁବେଳେ ପୂଜା କାର୍ଯ୍ୟକ୍ରମ ସଫଳ ହୋଇଥାଏ। ଆମେ ସିଧାସଳଖ ନନାଙ୍କ ପାଖରେ ପହଞ୍ଚିବା, ନନାଙ୍କ ମୁହଁରୁ ଶୁଣିବା, ଯେହେତୁ ଆଜି ନବମୀ, ନବମୀରେ କ'ଣ ସବୁ କାର୍ଯ୍ୟକ୍ରମ ଅଛି ତାକୁ ଦୃଷ୍ଟି ରଖି, ଯେହେତୁ COVID-19 ସମୟରେ ବର୍ତ୍ତମାନ କେଉଁ ପ୍ରକାର ବ୍ୟବସ୍ଥା ହେଇଛି, କେମିତି ସଚେତନ ଅଛନ୍ତି, ତାକୁ ଦୃଷ୍ଟିକୁ ଆମେ ବର୍ତ୍ତମାନ ସିଧାସଳଖ ପହଞ୍ଚେ। କ'ଣ କହିବେ ଆଜ୍ଞା? ଚଂ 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 ଚନ୍ଦ୍ରଭାସାଂ ଚକରି ସହଚରାଂ ସାଚେରୀ ଶୁଭ୍ରବସ୍ତ୍ରାଂ କଂ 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 କନକ ରୁଚିରାଂ କନକମୟୀ ଜଂ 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 ଜଗତ ମାତା ଜଗତ ଜନହିତା ଚଣ୍ଡୀ ଚାମୁଣ୍ଡା ଯୁକ୍ତା ରଂ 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 ରକ୍ତ ବର୍ଣ୍ଣା ରୁଧିର ମଣିମୟା ପାତୁ ମା ଦେବୀ ଦୁର୍ଗା ମାଂ ଭଗବତୀ ଶ୍ରୀ ଚାମୁଣ୍ଡାଇ ନମଃ। ଆଜି ଆପଣଙ୍କ ଶରତକାଳୀନ ଦୁର୍ଗା ପୂଜାର ନବମ ଦିବସ, ଯେଉଁଟାକି ଅନ୍ୟ ବର୍ଷ ଏଇଟା ଅଷ୍ଟମୀ ହୋଇଥାନ୍ତା, କିନ୍ତୁ ଆଜି ଏହି ବର୍ଷ ପାଇଁ ପ୍ରତ୍ୟେକ ଦିନ ଆମର ଯୁଗ୍ମ ତିଥି ରହୁଅଛି, ଯେଉଁଟା ଆମର ପୌର ଦିନ, ମାନେ ବିଗତ ଦିନର ଷଷ୍ଠୀ ହେଲା, ସପ୍ତମୀର ପୂଜା ହେଲା, ଗତକାଲି ସପ୍ତମୀର ପୂଜା ହେଇ ଅନ୍ତରେ ଅଷ୍ଟମୀ ପୂଜା ହେଲା, ଆଜି ମହାଷ୍ଟମୀ ବିହିତ ସକାଳୁ 6:45 ସମୟରୁ 7 ଯାଏ ଆପଣଙ୍କର ଅଷ୍ଟମୀ ପୂଜା ହୋଇ ଏଥିରେ ଆମର ସନ୍ଧି ପୂଜା ହୁଏ, ଯାହାକି ଅର୍ଦ୍ଧରାତ୍ରରେ ହୋଇଥାଏ। ଏ ବର୍ଷ ପାଇଁ ଏଇଟା ପୂର୍ବାହ୍ନରେ ରହିଥିବାରୁ ନିର୍ଦ୍ଦିଷ୍ଟ ସମୟରେ 6:45 ଠାରୁ 7:20 ଯାଏ ଏଇ ସମୟ ସୀମା ଭିତରେ ଆମର ସନ୍ଧି ପୂଜା, ଯାହା ଆମର ରୀତିକାନ୍ତି ଅଛି, ସେଥିରେ ଆମର ବିଶେଷ ପୂଜା ହୋଇ ସମ୍ପୂର୍ଣ୍ଣ ହୋଇଥିଲା। ଏଥିରେ ଆମର ରାଜପ୍ରସାଦ ହୁଏ, ଯାହାକି କ୍ଷୀରି, ଖେଚୁଡ଼ି, କାକରା, ମିଷ୍ଟାନ୍ନ ଆଦି ପଣା, ଅନେକ ପ୍ରକାର ଫଳ ଫୁଲ, ପଣା ଭାଣ୍ଡ ସହିତ ଭୋଗ ସମ୍ପନ୍ନ ହୋଇଥିଲା। ବର୍ତ୍ତମାନ ଆମର ଯେଉଁଟାକି ନବଦୁର୍ଗାର ଆଜି ଶେଷ ଦେବୀ, ଯିଏକି ସିଦ୍ଧିଦାତ୍ରୀ ବୋଲାଯାଏ, ସିଦ୍ଧିଦାତ୍ରୀଙ୍କ ପୂଜା ବର୍ତ୍ତମାନ ଏବେ ମାନେ ପୂଜା ସରିଲା, ବର୍ତ୍ତମାନ ଆମର ଯଜ୍ଞ ହେବ, ଯଜ୍ଞର ଆମର ପ୍ରସ୍ତୁତି ସରିଛି, ବର୍ତ୍ତମାନ କର୍ତ୍ତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ ଆପଣ ଯେଉଁ ଅର୍ଗସ୍ ନ୍ୟୁଜ୍ ଆପଣ ଯେଉଁ ଆସିଲେ, ଆପଣଙ୍କୁ ସ୍ୱାଗତ। ଆଉ ଆପଣ ଯାହା ନେଉଛନ୍ତି, ଆଉ ଲୋକକୁ ବା ସମାଜକୁ ଯେଉଁ ବାର୍ତ୍ତା ଦେଉଛନ୍ତି, ଆପଣଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଆଉ ବର୍ତ୍ତମାନ ନିହାତି ପୁଣି ଆଉ ଥରେ ନନାଙ୍କ ପାଖରେ ମୁଁ ଫେରିବି, ଯେହେତୁ ସିଧାସଳଖ ଚିହ୍ନ ଚିତ୍ର ଦେଖୁଛନ୍ତି, ଫୁଲ, ଚନ୍ଦନ, ତୁଳସୀ ପତ୍ର ସବୁ ପ୍ରସ୍ତୁତି କରାଯାଉଛି, ଯେହେତୁ ଆଉ କିଛି ସମୟ ଭିତରେ ଏଠି ଯଜ୍ଞ କରାଯିବ, ଯେହେତୁ ଲୋକଙ୍କ ପାଇଁ, ଯେହେତୁ କରୋନା ସମୟ ଯେହେତୁ ଅଛି, ଲୋକଙ୍କ ଭିତରେ ଭୟଭୀତ ସୃଷ୍ଟି ହେଇଛି, କେମିତି କରୋନାର ଯେମିତି ହଟିବ ତାକୁ ଦୃଷ୍ଟିରେ ରଖି ହୋମଯଜ୍ଞ କାର୍ଯ୍ୟକ୍ରମ ବି ରହିଛି, ତା ସହିତ ଘରେ ମାଲିକ ସଂଘର ଏଠି କିଛି କର୍ମଚାରୀ ଅଛନ୍ତି, ଆମେ ସିଧାସଳଖ ପୁଣି ପହଞ୍ଚିବା। ଯେହେତୁ ବର୍ତ୍ତମାନ ଦେଖୁ ପୂର୍ବ ବର୍ଷରୁ କେତେ ବର୍ଷ ଧରି ଆପଣ ଏଠି ଖୁସିର ମହଲ ଥିଲା, ମେଢ଼ରେ ବିଭିନ୍ନ ପ୍ରକାର ଏଠି ଲୋକ ଆସୁଥିଲେ, ବାହାର ରାଜ୍ୟରୁ ବି ଆସୁଥିଲେ, ଲୋକ ଏଠି ମାଆଙ୍କ ଦର୍ଶନ ପାଉଥିଲେ, କିନ୍ତୁ ଚଳିତ ବର୍ଷର ବର୍ତ୍ତମାନ ପ୍ରସ୍ତୁତି ପୁରା ଖାଁ ଖାଁ ପଡ଼ୁଛି ବର୍ତ୍ତମାନ ମେଢ଼, କ'ଣ କହିବେ ଆଜ୍ଞା? ଆମେ ଦୀର୍ଘ 20 ହେଲା ଏଠି ମଣ୍ଡପ ମେଢ଼ ସବୁ କରିଆସୁ। ଏ ବର୍ଷ ତ ସରକାରଙ୍କର କରୋନା ନିୟମ ଅନୁସାରେ ସାଧାରଣ ଦର୍ଶନ ବି ବନ୍ଦ ଅଛି। ଏଠି ଆମର ବହୁତ ବଡ଼ ବଡ଼ ମୂର୍ତ୍ତି ତିଆରି କରାଯାଉଥିଲା, ବଡ଼ ବଡ଼ ତୋରଣ କରାଯାଉଥିଲା, ବହୁତ ବଡ଼ ମେଢ଼ ତିଆରି କରାଯାଉଥିଲା। ଦୀର୍ଘ 20 ହେଲା ଆମେ ଏ ପୂଜା କରିଆସୁଛୁ। ଏଠାରେ କୋରାପୁଟ, ଅବିଭକ୍ତ କୋରାପୁଟ, ଆନ୍ଧ୍ର, ଛତିଶଗଡ଼ରୁ ପ୍ରାୟ ଲୋକ ଦଶହରା ଦିନ ବହୁତ ଗହଳି ହୁଅନ୍ତି, କିନ୍ତୁ ସରକାରଙ୍କ ନିୟମ ଅନୁସାରେ ପୁରା ମଣ୍ଡପ ଏ ବର୍ଷ ଖାଁ ଖାଁ ପଡ଼ିଛି। ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଏହି ସମସ୍ୟା ଶୀଘ୍ର ଦୂର ହଉ, ଏବଂ ଆସନ୍ତା ବର୍ଷ ଯେଉଁଭଳି ଭାବେ ପୂର୍ବ ବର୍ଷ ଭଳି ଆମେ ଯେଉଁଭଳି ଭାବରେ ପୂଜା କରି ଆସୁଥିଲୁ, ସେହିଭଳି ଭାବରେ କେମିତି ଜନଗହଳି ହଉ ଏବଂ ଖୁସିର ମାହୋଲ ତିଆରି ହଉ।
गोटे गोटे कथा आसुच्छे जेहेतु जनगहली जनगहलिया खुशीर महल कोरोना हटवार आवश्यक अच्छे कोरोना हटेले निहाती लोक गोपाल बहुत बहुत धन्यवाद आपंकर समस्त तथ्य और आलोचना सीधा सड़क दृश्य देखुते जे कोरापुट बस स्टाण्र चित्र गोपाल पाढ़ी आम प्रतिनिधि आम सहित जोड़ी थे और नना सहित से पूजक रही है सहित अधिक आलोचना करते माँ को बर्तमान सुधा कौन कौन नीतिकांति सरी आग को कौन नीतिकांति बाकी रही है से संपर्क में कहते हैं कोविड 19 भितर जहाँ बर्तमान पूजा कमिटर जो सदस्य मैंने रही माँ को पूजा अर्चना किभ चलती से संपर्क में अधिक तथ्य रखुते।